କୋଟପାଡ଼ ଭୈରବ ପଡ଼ିଆରେ ଚାଲିଛି ସେନା ତାଲିମ। ଦଳ ଦଳ ଯୁବକ ଯୁବତୀ ଏଥିରେ ଭାଗ ନେଇ କରୁଛନ୍ତି ନୂଆ ନୂଆ ଶାରୀରିକ ଅଭ୍ୟାସ। ପ୍ରତ୍ୟହ ଭୋର 5:30 ଠାରୁ ଆରମ୍ଭ ହେଉଥିବା ଏହି ପ୍ରଶିକ୍ଷଣ ଉପାନ୍ତ କୋରାପୁଟ ଜିଲ୍ଲାରେ ସୃଷ୍ଟି କରିଛି ସୁନେଲି ଆଶା। କୋଟପାଡ଼ ଆଖପାଖ ତଥା ଦୂର ଦୂରାନ୍ତରୁ ଯୁବକ ଯୁବତୀମାନଙ୍କୁ ଏହି ଶିବିରରେ ଦେଖିବାକୁ ମିଳୁଛି। ସେନାରୁ ଅବସର ନେଇଥିବା ତିନି ବନ୍ଧୁ ଗୌରାଙ୍ଗଚରଣ ନାୟକ, ରୂପୁ ଭତ୍ରା ଓ ଚନ୍ଦ୍ରଧ୍ୱଜ ମାଙ୍ଗାଳି ବେରୋଜଗାର ଯୁବକମାନଙ୍କୁ ଦେଶ ସେବାରେ ନିୟୋଜିତ କରିବା ପାଇଁ ଆରମ୍ଭ କରିଛନ୍ତି ଏଭଳି ମିଶନ। ୟୁଥ୍ ଫିଜିକାଲ ଏକାଡେମୀ ନାଁରେ ସେମାନଙ୍କର ଏକ ଅନୁଷ୍ଠାନ ଗଢ଼ି ଅନେକଙ୍କ ମନରେ ବୁଣିଛନ୍ତି ସ୍ୱପ୍ନର ବୀଜ। ବିଗତ 3 ମାସ ହେଲା ଏଠାରେ ବିଭିନ୍ନ ଶାରୀରିକ ଓ ଲିଖିତ ପରୀକ୍ଷାର ଅଭ୍ୟାସ ହେବା ଫଳରେ ସିଆଇଏସ୍ଏଫ୍, ବିଏସ୍ଏଫ୍ ଏବଂ ଆସାମ ରାଇଫଲ୍ସ ଆଦିରେ 5 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନିଯୁକ୍ତିରେ ସୁଯୋଗ ମିଳିଛି ଏବଂ ଆଗାମୀ ଡିସେମ୍ବର 1 ଗଞୀମ ଗୋପାଳପୁରରେ ଆୟୋଜିତ ନିଯୁକ୍ତି ର୍ୟାଲିକୁ 20 ଜଣ ଯୁବକ ଯାଉଥିବା କହିଛନ୍ତି ଏଭଳି ଶିବିର ଜରିଆରେ ସେନା ଗଢ଼ୁଥିବା ତାଲିମଦାତା। ଏଇଟା ଅଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠି ପିଲାମାନେ ସମସ୍ତେ ଗୁଡ଼ାଏ ବେକାର ସମସ୍ୟାରେ ବେଶୀ ଅଛନ୍ତି, ତେଣୁକରି ଆମେ 3 ଜଣ ଟ୍ରେନର ଅଛୁ, ଯିଏକି ଆପଣ ମୋର ପୂର୍ବବକ୍ତା କହିଲେ, ଯିଏକି ଆମେ 3 ଜଣ ଟ୍ରେନର ଯେଉଁ ଆମର ବେକାର ସମସ୍ୟା ଅଛନ୍ତି, ଆମର ପଢ଼ାଲିଖା ହେଇକରି ମାନେ +2 ଗ୍ରାଜୁଏସନ୍ କରିକରି ମଧ୍ୟ ଦାଦନ କଟିପାଡ଼କୁ ଯାଉଛନ୍ତି। ସେଇ ଦାଦନ କଟିପାଡ଼ କାହିଁକି ଯାଉଛନ୍ତି, ଆମେ ତାକୁ ସେ ପିଲାମାନଙ୍କୁ ଆମେ ଏକତ୍ରିତ କରିକିନା ଆମେ ତାଙ୍କର ଫିଜିକାଲ ପ୍ରିପେୟାର କରୁଛୁ, ଯେହେତୁ ଆଜି ନିଜ ଫିଜିକାଲ ଭଲ ଥିଲେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଜୀବନ ଗଢ଼ିପାରିବ, ଆଉ ଯେକୌଣସି ପୋଲିସ ହେଉ ଯେକୌଣସି ବର୍ଦ୍ଧିଦାରୀରେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକିନା ଯାଇପାରିବ। ୟୁନିଫର୍ମ ପୋଷାକ ପରିଧାନ କରି ପଡ଼ିଆରେ ଉପସ୍ଥିତ ଅଛନ୍ତି 50ରୁ ଅଧିକ ଯୁବକ ଯୁବତୀ, ତାଲିମଦାତାଙ୍କ ନିର୍ଦ୍ଦେଶ ଅନୁସାରେ କରୁଛନ୍ତି କଠିନ ଅଭ୍ୟାସ। ରନିଂ, ରୋପିଂ, କ୍ଲାଇମ୍ବିଂ ସାଙ୍ଗକୁ ପଡ଼ିଆରେ ଗୁରୁଣ୍ଡି ଗୁଣ୍ଡି ଚାଲିବା ଓ ପଛେଇ ପଛେଇ ଫେରିବା ଭଳି ଅଭ୍ୟାସ କରୁଥିବା ଦେଖିବାକୁ ମିଳୁଛି। ବେରୋଜଗାର ଯୁବକମାନଙ୍କୁ ସେନା ପାଇଁ ଯୋଗ୍ୟ କରିବା ଦିଗରେ ଫୋକସ୍ କରିଛି ୟୁଥ୍ ଫିଜିକାଲ ଏକାଡେମୀ। ଏକାଡେମୀ ପକ୍ଷରୁ କିଣାଯାଇଛି ଅନେକ ପ୍ରକାରର ପ୍ରଶିକ୍ଷଣ ସାମଗ୍ରୀ। ଶୀର୍ଷକୁ ଆରୋହଣ ଓ ଅବତରଣ ତଥା ରୋପିଂର ସୁବିଧା ପାଇଁ ପୋତାଯାଇଛି ଲୁହା ଓ ଷ୍ଟିଲ୍ ଖୁଣ୍ଟ। ଆଗାମୀ ଡିସେମ୍ବର 1 ଗଞ୍ଜାମ ଗୋପାଳପୁରରେ ହେବାକୁ ଥିବା ଅଗ୍ନିବୀର ନିଯୁକ୍ତି ର୍ୟାଲିକୁ ଆଖି ଆଗରେ ରଖି କଡ଼ା ଅଭ୍ୟାସ ଚାଲିଛି। ଏହି ଅଭ୍ୟାସ ଶାରୀରିକ ସାମର୍ଥ୍ୟ ବଢ଼ାଇବା ସହିତ ସେନା ପରୀକ୍ଷାରେ ସଫଳତା ଆଣିଦେବ ବୋଲି କହିଛନ୍ତି ପ୍ରଶିକ୍ଷାର୍ଥୀ। हर दिन सुबह मॉर्निंग में हम 5:30 बजे से 7:30 बजे तक करते हैं, और हमारे तीनों सर आते हैं हर दिन और हमको प्रैक्टिस कराते हैं, और इवनिंग को 4 से 6:30 तक होता है क्लास। एक अग्निवीर का अभी चल रहा है तो इसलिए 1 घंटा प्रैक्टिस करते हैं। आसुँ प्राक्टिस कोटपाड़ अंचल और कोटपाड़ बाहर भी आसुँ, बहुत दूर दूर पिला समस्त आसिक प्राक्ट करुचे ये आम 3 मास से सार 6:30 रनिंग स्प्रिंट मारवा शिखा दिन को स्प्रिंट मार्चु। ନିଯୁକ୍ତିର ସୂଚନା ଓ ସୁବିଧା ପହଞ୍ଚୁନଥିବା କୋଟପାଡ଼ ଭଳି ଏକ ଉପାନ୍ତ ଅଞ୍ଚଳରେ 3 ପ୍ରାକ୍ତନ ସେନା କର୍ମଚାରୀଙ୍କ ଏହି ଏକାଡେମୀ ଯୁବବର୍ଗଙ୍କ ମନରେ ଦେଇଛି ବଡ଼ ଏକ ଭରସା। କୋଟପାଡ଼ରୁ ଥବିର ସମ୍ରାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।